ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଏକ ବାକ୍ୟ ଅଧ୍ୟୟନ କରିବା, ଯାହା ଆପଣମାନେ ପାଇପାରିବେ ଗୀତ ସଂହିତା ତାର 126 ଅଧ୍ୟାୟ 5 ପଦ ଏବଂ 6 ପଦ। ମୁଁ ପାଠ କରିବି, ଆପଣମାନେ ଧ୍ୟାନର ସହକାରେ ଶୁଣିବେ। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ପ୍ରଭୁ ଏହି ପଠିତ ବାକ୍ୟ ଶ୍ରବଣରେ ଏବଂ ବୁଝିବାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ଶ୍ରୋତା ବନ୍ଧୁ, ଏହି ବାକ୍ୟ ଅତି ଜଣାଶୁଣା ବାକ୍ୟ ଅଟେ। ଯେହେତୁ ବର୍ତ୍ତମାନ ଏହି ସମୟରେ ଚାଷବାସର ସମୟ, ତେଣୁ ଆଜିର ଚିନ୍ତା ନିମନ୍ତେ ବା ଆଜିର ଧ୍ୟାନ ନିମନ୍ତେ ଏହି ବାକ୍ୟଟିକୁ ନେବା ନିମନ୍ତେ ମୁଁ ବାଧ୍ୟ ହେଇଛି। ବର୍ତ୍ତମାନ ଚାଷବାସର ସମୟ ଚାଲିଛି, ଆମେ ପ୍ରତ୍ୟେକ ଜାଣିଛୁ, ଦେଖୁଛୁ ଏବଂ ଚାଷବାସ ମଧ୍ୟ କରୁଛୁ। ଯେ ଜମି ପ୍ରସ୍ତୁତ କରିବା, ହଳ କରିବା, ପୁଣି ବିହନ ବୁଣିବା ଏବଂ ପରିଶେଷରେ ଫସଲ କାଟିବା କେତେ ଯେ ପରିଶ୍ରମ ଓ ଧୈର୍ଯ୍ୟର କାମ, ତାହା କେବଳ ଜଣେ କୃଷକ ହିଁ ଜାଣିପାରେ। ଏବଂ ବିନା ପରିଶ୍ରମରେ ଜଣେ କୃଷକ କେବେ ମଧ୍ୟ ନିଜର ଫସଲକୁ ଅମଳ କରିପାରିନଥାଏ। ତଦ୍ରୂପ ଆମ୍ଭମାନଙ୍କର ଆତ୍ମିକ ଜୀବନ ମଧ୍ୟ ଏକ ଚାଷ ଜମି ପରି। ଏଣୁ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଆପଣମାନେ ପାଇପାରିବେ ଗାଲାତୀୟ ତାର 6 ଅଧ୍ୟାୟ 7 ପଦ ଏବଂ 8 ପଦ। ଏକ ସୁନ୍ଦର ବାକ୍ୟ ସେହି ସ୍ଥାନରେ ଲେଖାଯାଏ, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ପ୍ରିୟ ଶ୍ରୋତା ବନ୍ଧୁ, ଏହି ଶିକ୍ଷା ମାଧ୍ୟମରେ ଆମେ ଦେଖିବା ଯେ କିପରି ଜଣେ କୃଷକର କଷ୍ଟ ଏବଂ ଲୁହ, ପୁଣି ଏକ ବିଶ୍ୱାସୀର ପ୍ରାର୍ଥନା ପରମେଶ୍ୱରଙ୍କର ରାଜ୍ୟରେ ଆନନ୍ଦର ଫସଲରେ ପରିଣତ ହୁଏ। ଯେତେବେଳେ ଜଣେ କୃଷକ ଭଲ ମଞ୍ଜି ବା ବିହନକୁ ମାଟି ତଳେ ପକାଏ, ସେତେବେଳେ ତାର ସର୍ବସ୍ୱ ବା ମୂଲ୍ୟବାନ ସଞ୍ଚୟକୁ ମାଟି ତଳେ ଢାଳି ଦେଇଥାଏ। ଏହା ସହ ବର୍ଷା ନ ହେବା ଚିନ୍ତା, ପରିବାରର ଭରଣ ପୋଷଣର ଚିନ୍ତା ତା ଆଖିରେ ଲୁହ ଆଣିଦିଏ। ଠିକ୍ ସେହିପରି ଏକ ଆତ୍ମିକ କ୍ଷେତ୍ରରେ ଆମ ଜୀବନରେ ଯେତେବେଳେ ଆମେ କଷ୍ଟ, ପରୀକ୍ଷା, ଅଭାବ କିମ୍ବା ଆତ୍ମୀୟ ସ୍ୱଜନଙ୍କ ପାଇଁ ପ୍ରାର୍ଥନା କରୁ, ସେତେବେଳେ ଆମେ ଅଶ୍ରୁପାତର ବିହନ ବୁଣିଥାଉ। ଏବଂ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପ୍ରଥମ ସାମୁଏଲ ତାର 1 ଅଧ୍ୟାୟ 10 ପଦରୁ 15 ପଦ। ଯଦି ଆମେ ପାଠ କରିବା, ତେବେ ଆମେ ଅତି ସହଜରେ ବୁଝିପାରିବା। ଆମେ ପ୍ରତ୍ୟେକ ଜାଣିଛୁ ହାନ୍ନାଙ୍କର ସନ୍ତାନ ସନ୍ତତି ନଥିଲା। ଯଦି ସେଇ ବାକ୍ୟଟିକୁ ପଢ଼ିବା, ସେତେବେଳେ ଆମେ ବୁଝିପାରିବା। 10 ପଦରେ ଲେଖାଯାଏ, ପୁଣି ହାନ୍ନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। 11 ପଦରେ ଲେଖାଯାଏ, ପୁଣି ସେ ଏକ ମାନତ ମନାସି କହିଲା, ଏ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାସରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ। 12 ପଦରେ ଲେଖାଯାଏ, ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନ୍ନା ଆପଣା ମନେ ମନେ କଥା କହୁଥିଲା। କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ ଏଲି ତାହାକୁ କହିଲେ, ତୁମ୍ଭେ କେତେ କାଳ ମତ ହୋଇଥିବ? ତୁମ୍ଭ ଦ୍ରାକ୍ଷାରସ ତୁମ୍ଭଠାରୁ ଦୂର କର। 15 ପଦରେ ଲେଖାଯାଏ, ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ।
ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରି ନାହିଁ, ମାତ୍ର ସଦା ପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି। ଅର୍ଥାତ୍ ପରମେଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା ରୂପକ ବିହନ ସେ ବୁଣୁଥିଲେ। ହାନା ଅତି ମନସ୍ତାପର ସହିତ ଥିଲେ, ଅତି ଦୁଃଖର ସହ। 10 ପଦରେ ଲେଖାଯାଏ, ହାନା ତିକ୍ତ ମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲେ ବୋଲି ଲେଖାଯାଏ। ତାଙ୍କର ସେଇ ଲୁହଭରା ପ୍ରାର୍ଥନା ମଞ୍ଜି ବୁଣିବା ସଦୃଶ ଥିଲା, ଯାହାପରେ ସାମୁଏଲ ରୂପକ ଏକ ମହାନ ଫସଲ ଆଣିଦେଲା। ଏଣୁ ଯାକୁବ 5 ଅଧ୍ୟାୟର ତାର 7 ପଦରେ ଲେଖାଯାଏ, ଅତଏବ ହେ ଭାଇମାନେ, ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ରହେ। ପ୍ରିୟ ଶ୍ରୋତା ମଣ୍ଡଳୀ, ଆମ୍ଭେମାନେ ସମସ୍ତେ ଜାଣିଛେ କି ମଞ୍ଜିକୁ ମାଟିରେ ପକାଇଦେଲା ପରେ ତତ୍କ୍ଷଣାତ୍ ଗଛ ବାହାରି ଆସେ ନାହିଁ କିମ୍ବା ଫସଲ ଅମଳ କରାଯାଏ ନାହିଁ। ମଞ୍ଜିଟିକୁ ମାଟି ଭିତରେ ପଚିବାକୁ ପଡ଼େ। ବର୍ଷା ନହେଲେ କୃଷକର ମନ କେବେ ଭାଙ୍ଗିଯାଏ ନାହିଁ, ସେ ଆଶା ଛାଡ଼େ ନାହିଁ। ସେ ଜାଣେ ଯେ ସମୟ ଆସିଲେ ବିହନ ଅଙ୍କୁରୋଦ୍ଗମ ହେବ ନିଶ୍ଚୟ। ଠିକ୍ ସେହିପରି ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳିବା ମଧ୍ୟ ବିଳମ୍ବ ହେଇଥାଏ, ଆଉ ସେହି ସମୟରେ ଆମେ ଅନେକ ବାର ଭାଙ୍ଗି ପଡ଼ିଯାଇଥାଉ। କିନ୍ତୁ ଆମ ପ୍ରାର୍ଥନାର ଉତ୍ତର ମିଳିବାରେ ବିଳମ୍ବ ହେଲେ ମଧ୍ୟ ଆମକୁ ବିଶ୍ୱାସ ହରାଇବାକୁ ପଡ଼ିବ ନାହିଁ। ଆମେ ଜାଣିଛୁ, ମୋସାଙ୍କୁ ଯେତେବେଳେ ଇସ୍ରାଏଲୀୟ ଲୋକମାନେ ବଚସା କରିବାକୁ ଲାଗିଲେ, ତାଙ୍କ ଉପରେ ରାଗିବାକୁ ଲାଗିଲେ, ସେ ସ୍ଥାନରେ ଆମେ ଯଦି ପାଠ କରିବା, ଇସ୍ରାଏଲୀୟ ଲୋକମାନେ ମୋସାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲିକି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବାକୁ ଆଣିଲ। ଆମ୍ଭମାନଙ୍କ ସଙ୍ଗରେ ଏ ରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିଶ୍ରୀୟମାନଙ୍କର ଦାସ୍ୟକର୍ମ କରିବା, କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିଶ୍ରୀୟମାନଙ୍କର ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏଇ କଥା କହିନଥିଲୁ? ଆଉ ଠିକ୍ ସେତେବେଳେ ମୋସା ସେମାନଙ୍କୁ ଏକ ବିଷୟ କହୁଛନ୍ତି, ଏକ ବାର୍ତ୍ତା ଦେଉଛନ୍ତି, ଏକ କଥା କହୁଛନ୍ତି। 13 ପଦ ଯଦି ଆମେ ପାଠ କରିବା, ସେ ସ୍ଥାନ ଲେଖାଯାଏ, ତହୁ ମୋସା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସ୍ଥିର ହୁଅ ବୋଲି ସେ କହୁଛନ୍ତି। ସଦାପ୍ରଭୁ ଆଜି କି ପ୍ରକାର ଆମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତେବେ ଏ ସ୍ଥାନରେ ଆମେ ଦେଖୁ ଯେ ଧୈର୍ଯ୍ୟ ହିଁ ଆମ୍ଭମାନଙ୍କର ଏକ ଆତ୍ମିକ ଶକ୍ତି ଅଟେ। ଠିକ୍ ସେହିଭଳି ଯେତେବେଳେ ଆମମାନଙ୍କ ଜୀବନରେ ଅନେକ ପ୍ରକାର ଦୁଃଖ ଆସେ, କଷ୍ଟ ଆସେ, ତାଡ଼ନା ଆସେ, ଯେତେବେଳେ ଅନେକ ପ୍ରକାର ରୋଗ ଆସେ, ସେହି ସମୟରେ ଆମେ ପ୍ରଭୁଙ୍କୁ ନିନ୍ଦା କରିଥାଉ, ବଚସା କରିଥାଉ, ଆମେ ସମୟକୁ ଅପେକ୍ଷା କରିନଥାଉ। ଠିକ୍ ଯେ ପ୍ରକାରେ ଇସ୍ରାଏଲୀୟ ଲୋକମାନେ ମୋସାଙ୍କୁ ବଚସା କରିବାକୁ ଲାଗିଲେ, ଈଶ୍ୱରଙ୍କୁ ନିନ୍ଦା କରିବାକୁ ଲାଗିଲେ, ଠିକ୍ ସେହିପରି ଆମ୍ଭେମାନେ ମଧ୍ୟ ଅନେକ ଥର ପ୍ରଭୁଙ୍କ ନିକଟରେ ଅଭିମାନ କରିଥାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁ ଇସ୍ରାଏଲୀୟ ଲୋକମାନଙ୍କୁ କି ପ୍ରକାର ଭାବେ ମୋସାଙ୍କ ଦ୍ୱାରା ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ଉଦ୍ଧାର କରୁଅଛନ୍ତି। ଠିକ୍ ସେହିପରି ଆମମାନଙ୍କର ଆତ୍ମିକ କ୍ଷେତ୍ରରେ ମଧ୍ୟ ପ୍ରଭୁ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ ଅଟନ୍ତି। ଯଦି ଆମେ ଗୋଟେ ଚାଷୀର କଥା ଯଦି ଚିନ୍ତା କରିବା, ଯେଉଁ ବିଷୟଟି ପାଠ କରିଥିଲୁ ସେଇ ବିଷୟ, ଯେତେବେଳେ ଫସଲ ପାଚିଯାଏ, ସେତେବେଳେ ସେଇ ଚାଷୀର ମୁହଁରୁ ସମସ୍ତ ଦୁଃଖ ପରିଶ୍ରମର କ୍ଳାନ୍ତି ପାସୋରି ହୋଇଯାଇଥାଏ। ସେ ହସି ହସି ଆନନ୍ଦର ଗୀତ ଗାଇ ଗାଇ କାତି ଧରି କ୍ଷେତକୁ ଯାଏ ଏବଂ ଅମଳ କରି ହସି ହସି ଖୁସିରେ ସାଙ୍ଗରେ ଧରି ଘରକୁ ଫେରିଥାଏ। ତେବେ ମନେ ରଖନ୍ତୁ, ପରମେଶ୍ୱର କେବେ ମଧ୍ୟ ଆପଣଙ୍କ ଲୁହକୁ ଭୁଲି ଯାଆନ୍ତି ନାହିଁ। ଆପଣଙ୍କର ପ୍ରତିଟି ଲୁହ, ବୁନ୍ଦାଏ ବୁନ୍ଦାଏ ଲୁହର ହିସାବ ପ୍ରଭୁଙ୍କ ନିକଟରେ ରହିଅଛି। ଆପଣଙ୍କ ପ୍ରତିଟି କଷ୍ଟର ପ୍ରତିଫଳ ସେ ନିଶ୍ଚୟ ଦେବେ, ସେ ସମୟାନୁସାରେ ଦେବେ।
ଆମ୍ଭେମାନେ ସଦାଚରଣରେ କ୍ଷାନ୍ତ ନ ହଉ, କାରଣ ଯଦି ଆମ୍ଭେମାନେ ନ ହାରୁ ତେବେ ନିର୍ଦ୍ଦିଷ୍ଟ ସମୟରେ ଫସଲ କାଟିବା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଆଜି ଯେହେତୁ ଆମେ ଚାଷବାସ ସମୟ ଦେଇ ଗତି କରୁଛୁ, ଆସନ୍ତୁ এই ପ୍ରାକୃତିକ ଦୃଶ୍ୟରୁ ଆତ୍ମିକ ଶିକ୍ଷା ଗ୍ରହଣ କରିବା। ଯଦି ଆପଣଙ୍କ ଜୀବନରେ ଆଜି କଷ୍ଟ, ଅଭାବ କିମ୍ବା ଅଶ୍ରୁପାତର ସମୟ ଚାଲିଛି, ତେବେ ନିରାଶ ହୁଅନ୍ତୁ ନାହିଁ। ମନେ ରଖନ୍ତୁ, ଯିଏ ଲୁହ ଦେଇ ବୁଣେ ଅର୍ଥାତ୍ ବା ଯିଏ ଲୁହରେ ବୁଣେ, ସେ ନିଶ୍ଚୟ ଆନନ୍ଦର ଫସଲ କାଟିବ। ଆପଣଙ୍କ ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ପରିଶ୍ରମ ଓ ଧୈର୍ଯ୍ୟ ପରମେଶ୍ୱରଙ୍କ ନିକଟରେ ହିସାବରେ ଅଣାଯିବ, ଆଉ ସେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ଜୀବନରେ ଆଶୀର୍ବାଦର ପୂର୍ଣ୍ଣ ଫସଲ ଆଣିଦେବେ। ପ୍ରଭୁ ଏହି ଅଳ୍ପ ଶିକ୍ଷା ଦେଇ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରତ୍ୟେକ ଚକ୍ଷୁ ବନ୍ଦ କରିବା ଏବଂ ଏହି ବାକ୍ୟ ନିମନ୍ତେ ପଦଟିଏ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା, ଆଜିର ଏହି ଶିକ୍ଷା ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆମ୍ଭେ ଜାଣୁ ଯେ ଆମ୍ଭ ଜୀବନର ପ୍ରତ୍ୟେକ କଷ୍ଟ ଓ ଲୁହ ବୃଥା ଯାଏ ନାହିଁ। ଯେପରି ଚାଷୀ ଧୈର୍ଯ୍ୟ ଧରି ଫସଲ ଅପେକ୍ଷା କରେ, ସେହିପରି ମଧ୍ୟ ତୁମର ଅନୁଗ୍ରହ ପାଇଁ ଧୈର୍ଯ୍ୟ ଧରିବାକୁ ସାହାଯ୍ୟ କର। ଆମର ପ୍ରତ୍ୟେକ ଅଶ୍ରୁକୁ ଆନନ୍ଦର ଫସଲରେ ପରିଣତ କର ପିତା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଛୁ ପିତା। ଆମେନ୍।